ପୋଡ଼ାକୁ ଲଗାଉଛି। ଏବେ ଆମର କ'ଣ ସବୁ ଜାଣେ ପିଆଜ କଞ୍ଚା ଲଙ୍କା ଏ ହେଉଛି ଆମର ଗିନା ପିତା ଶାଗ। ଅଧା ଲୋକ କୁହନ୍ତି ଯେ ପିତା ଶାଗ ବୋଲି। ଟିକେ ହଳଦୀ ଦେବା। ବିଲାତି ସିଝା ପଡ଼ିବ। ହେଲା ସୋରିଷ ଆମର ମସଲା ହେଇଗଲା। ଆମର ଆଳୁ ବାଇଗଣ ସିଝା ଅଛି ତାକୁ ଏବେ ପକାଇବା।
ମାନେ କ'ଣ କରାଯିବ ତାକୁ ଦେଖନ୍ତୁ ମୁଁ କଷିକି କାଢ଼ି ଆଣିଛି ଶୁଖିଲା ଆମ ବାବୁଙ୍କ ପାଇଁ ଝୁଳ ହେଉଛି ଝୁଳ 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 ସେ ଝୁଳ ନହେଲେ ଭାତ ଖାଇପାରିବେନି ଖାଲି ଝୁଳ ଯଦି ଯେଦିନ ନ କରିଛୁ ସେଦିନ ଖାଲି କୋଳି କଜା ବୋଲି ଟିକେ ପାଣି ଦେଇଦେବା କାହିଁକିନା ସେ ଭିଟାମିନ୍ ନେବେ ଏଠି ସକାଳୁ ଖାଇକି ଯିବେ ଲଞ୍ଚ ପାଇଁ ନେଇକି ଯିବେ 2 ଟାଇମ୍ ପାଇଁ ଝୋଳ ତାଙ୍କର ହେବନି। ଆମର ଭାଗ ହେଇଗଲା ତାଙ୍କର ଏତିକ ତାଙ୍କର ଦିନ ସାରା ମୋର ଏତିକ ଦିନ ସାରା ଫେର ରାତିକି ଭାଗ ହେଇଛି ଆମ ଜୀବନ ତମର ଏଇନ ରହିଲେ ଖାଇବ ନା ହେଲା। ଭାଇମାନେ ବି ଭଉଣୀମାନେ ବି ଦେଖାଉଛନ୍ତି ହେଲା ଯେ କେକ ଭାଗ ହେଉଛି। ଦେଖନ୍ତୁ ବର୍ତ୍ତମାନ ଆମର ଗିମା ତରକାରୀ ଆଜି ରେଡ଼ି ହେଇଯାଇଛି। ବର୍ତ୍ତମାନ କେମିତି ଭାଗ କରିଦେଲେ ତେଣୁ ଆପଣମାନେ ଦେଖନ୍ତୁ। ମୋର ତ ଝୋଳ ଖାମିନି ନା ତମେ ଝୋଳ ଖାଇବ ମୁଁ ସେଥିପାଇଁ ଅଲଗା କରିଦେନି ଗୋଟେ ତରକାରୀ। ଭାଇମାନେ ଆପଣମାନେ କ'ଣ ଖାଇବେ ଆପଣଙ୍କ ପାଇଁ ତରକାରୀ କାହିଁକି ହେଇଛି ନା ତମ ଭାଗରୁ ବି ଖାଇବେ ମୋ ଭାଗରୁ ବି ଖାଇବେ। जीरे पाउडर पकेदेवी हाय ଆମର ଏବେ ଆଜି ପାଣି ଆଇଛି 2 ଦିନ ପରେ ପାଣି ଆଇଛି ଦେଖନ୍ତୁ କି କଷ୍ଟ 2 ଦିନ ପରେ ପାଣି ଆଇଛି କି କଷ୍ଟ ପାଣି ନାହିଁ। ବିଦେଶ ଜାଗାର କେତେ ଟେନସନ ପାଣି ଆଇବନି। ଦେଖନ୍ତୁ ସାଙ୍ଗମାନେ ଆମର ଆଜି ରେଡ଼ି ହେଇଯାଇଛି ତରକାରୀ ତେଣୁ ଶାଗ ରାଇତା ଆଜି ବନେଇ ଦେଇଛନ୍ତି। ଶାଗ ରାଇତା ନୁହଁ ଲିମା ରାଇତା ଯେଟା ପିତା ଶାଗ କୁହାଯାଏ ହେଲା ଶାଗ ରାଇତା ତେଣୁ ନୁହଁ ଆପଣମାନେ ଲିମା କମେଣ୍ଟ ରାଇତା କରିକି ଆମକୁ ପିତା ଜଣାଇବେ ଶାଗ। କେମିତି ଶାଗଟା ହେଇଛି। ମୋତେ ଟିକେ ଥଣ୍ଡା